ଆମର ବିଧାୟକ ଆକାରରେ ଦିବ୍ୟଶଙ୍କର ମିଶ୍ର ଯେନ୍ ଦିନ ଠାରୁ ଆସିଲେ 5 ବର୍ଷ ତାଙ୍କର ଗଲା ବୋଲେ ବିଧାୟକ ଆକାରରେ ଏବେ ଆର ଫେର 2 ବର୍ଷ ହେବାକେ ଯାଉଛେ। ତ ସେ ତାଙ୍କର ଟାଇମରେ ପ୍ରତି ମାସେ ଆସିକରି ଆମର ପିଲାମାନଙ୍କୁ ଏନକରେଜ କରସନ୍ ଆର ଆମର କଲେଜର ଯେକୌଣସି ବି ଅସୁବିଧା କି ନିଜର ଅସୁବିଧା ବୋଲିକରି ଭାବସନ୍। ପ୍ରତି ମାସେ ସେ ଆସିବେ ମାହାଲିଂ କଲେଜ କେ, ଯେହେତୁ ଜେନେରାଲ କଲେଜ ଆର ସେ ନିଜର କଲେଜ ବୋଲିକରି ଭାବୁ ସେ ବି ଭାବୁଛନ୍। ଆଉ ଆଜି ପର୍ଯ୍ୟନ୍ତ ଆମକେ ପୁରା 100ରୁ 100 ସହଯୋଗ କରି ଆସୁଛନ୍।